ଶୁଭ ସକାଳ, ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଉତ୍ତରାୟଣ ଗ୍ରୀଷ୍ମ ଋତୁ ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ରବିବାର ଚୁକାବ୍ଦ 5123 ବିକ୍ରମ ସମ୍ବତ 2078 ମଇ ମାସର 23 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଦକ୍ଷିଣ ଭାରତର ତିରୁବଲ୍ଲୁବର ଗ୍ରାମରେ ଜଣେ ମହାନ ସନ୍ଥ ଥିଲେ। ସେ ତାଙ୍କ ପ୍ରବଚନ ଦ୍ୱାରା ଲୋକମାନଙ୍କର ସମସ୍ୟା ସମାଧାନ କରୁଥିଲେ। ଏଣୁ ତାଙ୍କ ପ୍ରବଚନ ଶୁଣିବା ପାଇଁ ବହୁ ଦୂରଦୂରାନ୍ତରୁ ଲୋକମାନେ ତାଙ୍କ ପାଖକୁ ଆସୁଥିଲେ। ଥରେ ସେ ଗୋଟିଏ ନଗରରେ ପହଞ୍ଚିଲେ। ତାଙ୍କ ପ୍ରବଚନକୁ ଶୁଣିବା ପାଇଁ ବହୁ ଲୋକ ଏକାଠି ହେଲେ। ତାଙ୍କ ପ୍ରବଚନ ଶୁଣିବା ପରେ ଜଣେ ଧନିକ ବ୍ୟକ୍ତି ହାତ ଯୋଡ଼ି ନିରାଶ ଭାବରେ କହିଲେ, ଗୁରୁବର, ମୁଁ ଗୋଟିଏ ଗୋଟିଏ ଯୋଡ଼ି କରି ମୋର ଏକମାତ୍ର ପୁଅ ପାଇଁ ସମ୍ପତ୍ତି ଠୁଳ କରିଛି, କିନ୍ତୁ ସେ ମୋର ପରିଶ୍ରମର ଧନକୁ ନିଜର ବିଳାସ ବ୍ୟସନରେ ଖର୍ଚ୍ଚ କରୁଛି। ଜଣାନାହିଁ ଭଗବାନ ମୋର କେଉଁ ଅପରାଧର ଦଣ୍ଡ ଦେଉଛନ୍ତି। ସାଧୁ ମହାଶୟ ଅଳ୍ପ ହସି କହିଲେ, ବାବା, ଆପଣଙ୍କର ପିତା ଆପଣଙ୍କ ପାଇଁ କେତେ ସମ୍ପତ୍ତି ଛାଡ଼ିଥିଲେ? ଧନିକ ବ୍ୟକ୍ତି ଜଣକ କହିଲେ, ସେ ବହୁତ ଗରିବ ଥିଲେ, ସେ ମୋ ପାଇଁ କିଛି ହେଲେ ଛାଡ଼ିନଥିଲେ। ସାଧୁ ମହାରାଜ କହିଲେ, ତାପରେ ବି ତୁମେ ଏତେ ଧନବାନ ହୋଇଗଲ, କିନ୍ତୁ ଏବେ ତୁମେ ଏତେ ଧନ ଜମା କରିବା ପରେ ବି ଭାବୁଛ କି ତୁମ ପୁତ୍ର ଗରିବୀରେ ଦିନ କାଟିବ? ଧନିକ ବ୍ୟକ୍ତି ଜଣକ ଅଶ୍ରୁଭରା ଆଖିରେ କହିଲେ, ଆପଣ ସତ କହିଲେ ବାବା, କିନ୍ତୁ ମୁଁ ବୁଝିପାରୁନାହିଁ, ମୋର ଭୁଲ କେଉଁଠି ରହିଲା ଯେ ମୋର ପୁତ୍ର ଭୁଲ ବାଟରେ ଚାଲିଯାଉଛି? ସାଧୁ ବାବା କହିଲେ, ନିଜ ପୁତ୍ର ପାଇଁ ସମ୍ପତ୍ତି ଜମା କରିବା ଏ କି ପିତାର କର୍ତ୍ତବ୍ୟ? ଏହା ଭାବି ତୁମେ ଧନ କମାଇବାରେ ଲାଗିଲ, କିନ୍ତୁ ନିଜ ପୁତ୍ରର ବିଦ୍ୟା ଓ ସଂସ୍କାରର ବିକାଶ ଉପରେ ଧ୍ୟାନ ଦେଲ ନାହିଁ। ମାତା ପିତାଙ୍କର ସନ୍ତାନ ପ୍ରତି ପ୍ରଥମ କର୍ତ୍ତବ୍ୟ ଏହା କି ସେମାନେ ତାକୁ ପ୍ରଥମେ ବସିବାର ଯୋଗ୍ୟ ବନାଇବେ। ବାକି ସନ୍ତାନ ନିଜର ଯୋଗ୍ୟତାରେ ସବୁକିଛି ହାସଲ କରିନେବ। ସାଧୁଙ୍କର ବାଣୀରେ ଧନିକ ବ୍ୟକ୍ତିର ଆଖିରେ ଲୁହ ଆସିଗଲା ଓ ସେ କେବଳ ଧନକୁ ମହତ୍ତ୍ୱ ନ ଦେଇ ନିଜର ପୁତ୍ରକୁ ଠିକ୍ ରାସ୍ତାରେ ଆଣିବା ପାଇଁ ଉତ୍ତମ ସଂସ୍କାର ଦେବାର ନିର୍ଣ୍ଣୟ କଲା।